ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 7 ଅକ୍ଟୋବର 2025, ମଙ୍ଗଳବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ ସୁଭଦ୍ରା ଯୋଜନା ରାସନ କାର୍ଡ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ସ୍ୱାଭାବିକ ହେଉଛି କଟକ। 13 ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ସ୍ୱାଭାବିକ ହେଉଛି ଭାଇଚାରାର ସହର କଟକ, ତଥାପି ବଳବତ୍ତର କର୍ଫ୍ୟୁ ରହିଛି। ସୁରକ୍ଷାରେ 60 ପ୍ଲାଟୁନ ଫୋର୍ସ ନିୟୋଜିତ ଅଛି। ଜଗିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ବିବାଦୀୟ ଅଞ୍ଚଳରେ ଚକ୍କର କାଟୁଛି ରାୟଟ କଣ୍ଟ୍ରୋଲ ଭେହିକିଲ। ଗୁଜବକୁ ବିଶ୍ୱାସ ନ କରିବାକୁ ପୋଲିସର ଅପିଲ। ବିଶୃଙ୍ଖଳାକାରୀଙ୍କ ଗିରଫଦାରୀ ଜାରି ହୋଇଛି। କଟକରେ ଧୀରେ ଧୀରେ ଶାନ୍ତି ଫେରୁଛି। ତଥାପି ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ପେଟ୍ରୋଲ ଟାଙ୍କି ବି ବନ୍ଦ ଅଛି। ସାହି ସାହିରେ ପୋଲିସ ପଇଁତରା ମାରୁଛି। ସ୍ପର୍ଶକାତର ସ୍ଥାନରେ ପୋଲିସ ଛାଉଣି ହୋଇଛି। ଘରୁ କେହି ବାହାରୁ ନାହାନ୍ତି। ଆଉ ଯେଉଁମାନେ ଘରୁ ବାହାରୁଛନ୍ତି, ସେମାନଙ୍କୁ ପ୍ରଶ୍ନବାଣର ସମ୍ମୁଖୀନ ହେବାକୁ ପଡୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ନୂଆପଡ଼ା। ଭେଟିଦେଲେ 1101 କୋଟିର ପ୍ରକଳ୍ପ। ନୂଆପଡ଼ା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଜିଲ୍ଲାବାସୀଙ୍କ ପାଇଁ 1101 କୋଟି ଟଙ୍କାର 957 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଜଳସେଚନର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ଭାବେ 802 କୋଟି 9 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନଙ୍କ ଏହି ଘୋଷଣା ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ନୂଆପଡ଼ା ମାଟିରୁ ରାଜ୍ୟର ସବୁ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବା ନେଇ ମୋହର ମାରିଛନ୍ତି ମୋହନ ଚରଣ ମାଝୀ। ଏବେ 317 ବ୍ଲକରୁ 107 ତହସିଲରେ ନାହିଁ ସବ୍ ରେଜିଷ୍ଟ୍ରେସନ ଅଫିସ। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ାର 300, ସିନାପାଲି, କୋମନା ଓ ବେଡନ ସମେତ ମାଲକାନଗିରିର ଚାରୋଟି ତହସିଲରେ ଖୋଲିଛି ସବ୍ ରେଜିଷ୍ଟ୍ରେସନ ଅଫିସ। ଦୂର ହେଉ ବା ପାଖ, ରାଜ୍ୟର ସବୁ ଅଞ୍ଚଳରେ ବିକାଶ ପହଞ୍ଚାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଜାଣିଛନ୍ତି କି ନାହିଁ କେବେ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା? ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବାକୁ ନେଇ ପୂର୍ବରୁ ବି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ଆବେଦନ କରିହେବ ନାହିଁ। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇସାରିଛନ୍ତି ହିତାଧିକାରୀ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀମାନେ। ପରବର୍ତ୍ତୀ ଖବର, ଆସନ୍ତା କାଲି ଯାଏ ସୋସିଆଲ ମିଡିଆ ଉପରେ କଟକଣା। କଟକରେ କର୍ଫ୍ୟୁ ବଳବତ୍ତର ରହିଛି। କଟକରେ ଆଜି ସନ୍ଧ୍ୟା 7ଟା ଯାଏ ବଢିଲା ଇଣ୍ଟରନେଟ କଟକଣା। ପରିସ୍ଥିତି ଏବେ ବି ସମ୍ବେଦନଶୀଳ ଥିବାରୁ ଇଣ୍ଟରନେଟ କଟକଣାକୁ ଆହୁରି 24 ଘଣ୍ଟା ବୃଦ୍ଧି କରାଯାଇଛି। ଏହାକୁ ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଏହି କଟକଣା ଅବଧିକୁ ବୃଦ୍ଧି କରାଯାଇଛି। ଦୁର୍ଗାପୂଜା ଭସାଣ ବେଳେ ଗଣ୍ଡଗୋଳ ଘଟଣାକୁ ନେଇ ଆଜି ବନ୍ଦ ଡାକରା ଦେଇଥିଲା ବିଶ୍ୱ ହିନ୍ଦୁ ପରିଷଦ। ପରିସ୍ଥିତି ସମ୍ବେଦନଶୀଳ ଥିବାରୁ କଟକରେ ମୋବାଇଲ ଇଣ୍ଟରନେଟ ସେବା ବନ୍ଦ ରଖାଯାଇଥିଲା। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ ଆଦି ଚଳାଇ ପାରୁନାହାନ୍ତି ୟୁଜର୍ସ। ପରବର୍ତ୍ତୀ ଖବର, କଫ୍ ସିରପ ବ୍ୟାନ୍ କଲା ଉତ୍ତରପ୍ରଦେଶ। ଘାତକ ସିରପ ସେବନରେ ଏକାଧିକ ଶିଶୁ ମୃତ୍ୟୁ ପରେ କଡ଼ା ଆକ୍ସନ ନେଲେ ସରକାର। ବିକିବା କିମ୍ବା କିଣିବା ଉପରେ ଲାଗିଲା ପ୍ରତିବନ୍ଧକ। କଫ୍ ସିରପ ବ୍ୟାନ୍ କଲା ଉତ୍ତରପ୍ରଦେଶ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ ନେଇ ଶିଶୁ ମୃତ୍ୟୁହାର ବଢୁଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ଗତକାଲି ରାଜସ୍ଥାନରେ ଡେକ୍ସଟ୍ରୋମେଥରଫାନ ନାମକ ସିରପ ସେବନ କରି ଜଣେ 6 ବର୍ଷର ବାଳକର ଜୀବନ ଯାଇଥିଲା। ଗତ ଗୋଟିଏ ସପ୍ତାହ ଭିତରେ ରାଜସ୍ଥାନରେ ସିରପ ସେବନ କରି 10 ଜଣ ଶିଶୁଙ୍କ ଜୀବନ ଯାଇଛି। ଏହାଛଡ଼ା ମଧ୍ୟପ୍ରଦେଶରେ 14 ଜଣଙ୍କ ଶିଶୁଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଜି ଆଉ ଏକ ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରିଛି। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହେବା ନେଇ ଚେତାବନୀ ଦେଇଛି ବିଭାଗ। ସେହିପରି ଆହୁରି ଦିନେ କିମ୍ବା 2 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଧରାପୃଷ୍ଠକୁ ଧରାବତରଣ କରିବେ ଧନଧାତ୍ରୀ ମା ଲକ୍ଷ୍ମୀ। ପଦ୍ମହସ୍ତ କମଳାଙ୍କୁ ସ୍ୱାଗତ ନେଇ ଚଳଚଞ୍ଚଳ ହୋଇ ଉଠିଛି ଗାଁଠୁ ସହର ପର୍ଯ୍ୟନ୍ତ। ପଦ୍ମାଳୟ ପଦ୍ମକରଂ ପଦ୍ମପତ୍ର ନିଭେକ୍ଷଣମ୍ ବନ୍ଦେ ପଦ୍ମମୁଖୀ ପ୍ରିୟାମ୍ୟହମ୍। ଚାଲିଛି ପାର୍ବଣ ଋତୁ। ଜଗତଜନନୀ ମା ଦୁର୍ଗାଙ୍କ ମେଲାଣି ପରେ ଧରାପୃଷ୍ଠକୁ ଅବତରଣ କରିବେ ଧନଧାତ୍ରୀ ମା ଲକ୍ଷ୍ମୀ। ଆଜି ଗଜଲକ୍ଷ୍ମୀ ପୂଜା। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା। ପଦ୍ମହସ୍ତ କମଳାଙ୍କୁ ସ୍ୱାଗତ ନେଇ ଚଳଚଞ୍ଚଳ ହୋଇ ଉଠିଛି ଗାଁଠୁ ସହର। ସୁଖ, ସମୃଦ୍ଧି, ସୌଭାଗ୍ୟ, ସୁଖ୍ୟାତି ଓ ଐଶ୍ୱର୍ଯ୍ୟରେ ଭଣ୍ଡାର ନେଇ ବିରାଜିବ ମା ଲକ୍ଷ୍ମୀ। ପରବର୍ତ୍ତୀ ଖବର, 27 ଲକ୍ଷ ଚାଷୀଙ୍କୁ ମିଳିଲା 21ତମ କିସ୍ତି। ଆପଣମାନଙ୍କୁ କେବେ ମିଳିବ 21ତମ କିସ୍ତି, ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ହିତାଧିକାରୀ ଚାଷୀମାନେ ଦୀପାବଳି ପୂର୍ବରୁ ସେମାନଙ୍କର 21ତମ କିସ୍ତି ପାଇଛନ୍ତି। ଶୁକ୍ରବାର କେନ୍ଦ୍ର ସରକାର ତିନୋଟି ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପଠାଇଛନ୍ତି। ସେପ୍ଟେମ୍ବର 26 ତାରିଖରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଥିବା ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରିଥିଲେ। କେନ୍ଦ୍ର ସରକାର କେବଳ ତିନୋଟି ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଜାରି କରିଛନ୍ତି। ଏହି ତିନୋଟି ରାଜ୍ୟ ହେଉଛି ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରାଖଣ୍ଡ। ଏହି କିସ୍ତି ଏହି ରାଜ୍ୟଗୁଡ଼ିକର ଚାଷୀମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଦିଆଯାଇଛି ଏବଂ ଓଡ଼ିଶାକୁ ମଧ୍ୟ ଦିୱାଲିରେ ମିଳିବ ବୋଲି ସୂଚନା ରହିଛି। ଯଦି ଆପଣ କେୱାଇସି କରିନାହାନ୍ତି, ଜଲ୍ଦି କେୱାଇସି କରିଦିଅନ୍ତୁ। ପରବର୍ତ୍ତୀ ନ୍ୟୁଜ୍ ଜାଣିବା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ଟ୍ରଲି ବ୍ୟାଗ୍ କିଣିବା ପାଇଁ, ଆମ ଭିଡ଼ିଓର ପ୍ରଡକ୍ଟକୁ ଯାଇ କ୍ଲିକ୍ କରିକି କିଣିପାରିବେ। ଆପଣଙ୍କୁ ଭଲ ଡିସକାଉଣ୍ଟରେ ମିଳିବ। ପରବର୍ତ୍ତୀ ଖବର, ବିହାର ନିର୍ବାଚନ ପୂର୍ବରୁ ଆସିଲା ଆଶ୍ଚର୍ଯ୍ୟଜନକ ସର୍ଭେ। ମହାଗଠବନ୍ଧନକୁ ବଡ଼ ଝଟକା, ଏନଡିଏକୁ ମିଳିବ ଏତେ ସିଟ୍। ବିହାର ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଏକ ମତାମତ ସର୍ଭେ କରାଯାଇଥିଲା। ଏହି ସର୍ଭେ ଅନୁଯାୟୀ ବିହାରରେ ଏନଡିଏର ପ୍ରଭାବ ଅଧିକ ଥିବା ଜଣାପଡ଼ିଛି। ଲୋକମାନେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କାର୍ଯ୍ୟକୁ ସମର୍ଥନ କରୁଥିବା ପରି ମନେ ହେଉଛି। ସର୍ଭେ ଅନୁଯାୟୀ 2025 ବିହାର ବିଧାନସଭା ନିର୍ବାଚନରେ ଏନଡିଏ 150ରୁ 160 ଆସନ ଜିତିପାରେ। ମହାଗଠବନ୍ଧନ 70ରୁ 80 ଆସନ ଏବଂ ଅନ୍ୟାନ୍ୟ 9ରୁ 12 ଆସନ ଜିତିପାରେ। ସର୍ଭେ ଅନୁଯାୟୀ ଏନଡିଏ 49%, ମହାଗଠବନ୍ଧନ 36% ଏବଂ ଅନ୍ୟାନ୍ୟ 15% ଭୋଟ ପାଇପାରିବେ। ପରବର୍ତ୍ତୀ ଖବର, ସ୍ୱଦେଶୀ ମେସେଜିଂ ଆପ୍ ଆରାଟାଇ ଡାଉନଲୋଡ୍ କଲେଣି 75 ଲକ୍ଷ। ଜୋହୋ କର୍ପୋରେସନ ଦ୍ୱାରା ପ୍ରସ୍ତୁତ Made in India instant messaging app ଆରାଟାଇକୁ ଶୁକ୍ରବାର ସୁଦ୍ଧା 75 ଲକ୍ଷରୁ ଅଧିକ ୟୁଜର୍ସ ଡାଉନଲୋଡ୍ କରିଛନ୍ତି। ଏନେଇ ରବିବାର ଜୋହୋ କର୍ପୋରେସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ହେଲା ଏହି ସ୍ୱଦେଶୀ ଆପ୍କୁ ଖୋଲାଖୋଲି ସମର୍ଥନ କରିବା ସହ ପ୍ରଯୁକ୍ତି କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳତାକୁ ସୁଦୃଢ଼ କରିବା ପାଇଁ ଆରାଟାଇ ଆପ୍ ଡାଉନଲୋଡ୍ କରିବାକୁ ସୋସିଆଲ ମିଡିଆରେ ୟୁଜର୍ସଙ୍କୁ ନିବେଦନ କରିଥିଲେ। ଏହା ପରଠାରୁ ଆରାଟାଇକୁ ଡାଉନଲୋଡ୍ କରୁଥିବା ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଏଣିକି ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ ଆଧାର ଅପଡେଟ୍। ଛୋଟ ପିଲାଙ୍କ ପାଇଁ ବାଧ୍ୟତାମୂଳକ ଆଧାର ବାୟୋମେଟ୍ରିକ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହେବ। ଏନେଇ ଶନିବାର ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି। ଅକ୍ଟୋବର 1 ତାରିଖ ଠାରୁ ଫି ଛାଡ଼ ଲାଗୁ ହୋଇଥିବା ବେଳେ ଏହା ବର୍ଷେ ପାଇଁ ବଳବତ୍ତର ରହିବ। ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି, ଏକ ଲୋକାଭିମୁଖୀ ପଦକ୍ଷେପ ସ୍ୱରୂପ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଏମ୍ବିୟୁ 1 ପାଇଁ ସମସ୍ତ ଦେୟ ଛାଡ଼ କରିଛି। ଏଥିରେ ପ୍ରାୟ 6 କୋଟି ପିଲା ଲାଭବାନ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ଖବର, ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି କି? ଆଜି ସୁଦ୍ଧା ଏହି କାମ କରିନଥିଲେ ବନ୍ଦ ହୋଇଯିବ। ଆପଣଙ୍କ ନିକଟରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହେଇପାରେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହେବାର 10 ବର୍ଷ ପୂରଣ ହୋଇଛି। ଏହି ଯୋଜନା ସେହି ଲୋକମାନଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ିବାରେ ସହାୟକ ହୋଇଛି, ଯେଉଁମାନଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ନଥିଲା। ଯେତେବେଳେ ଏହି ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ବିନା କୌଣସି ଡିପୋଜିଟ୍, ନ୍ୟୁନତମ ବାଲାନ୍ସ ଆବଶ୍ୟକତା, ଜିରୋ ବାଲାନ୍ସରେ ବହୁ ସଂଖ୍ୟାରେ ଆକାଉଣ୍ଟ ଖୋଲାଯାଇଥିଲା। କିନ୍ତୁ ନିୟମ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବାର 10 ବର୍ଷ ପରେ KYC, no your customer update କରିବା ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ଏହି ସପ୍ତାହରେ ସୁନା ଦର ବଢ଼ିବ ନା କମିବ? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ପାଖେଇ ଆସିଲାଣି ଦୀପାବଳି ଓ ଧନତେରସ। ହେଲେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଏବେ ଯେଉଁଭଳି ଭାବରେ ସୁନା ରୂପାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଆଗକୁ କେତେ ଦାମ ରହିବ ତାକୁ ନେଇ ଚିନ୍ତାରେ ଗ୍ରାହକ। ସୁନା ଦର ବଢ଼ିବ ନା କମିବ, ଦୀପାବଳି ଥିବାରୁ ଦର କମିବ, ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏନେଇ ବିଶେଷଜ୍ଞମାନେ ଏକ ବଡ଼ କଥା କହିଛନ୍ତି। ଯଦି ଦେଖିବା, ଏବେ ଡେଲିଭରି ପାଇଁ ସୁନା ମୂଲ୍ୟ 3222 କିମ୍ବା 2.8% ବୃଦ୍ଧି ପାଇଛି। ଶୁକ୍ରବାର ଦିନ 10 ଗ୍ରାମ ପିଛା ସୁନା ଥିଲା 1,18,113 ଟଙ୍କା ଏବଂ ଯାହାକି ଗତ ସପ୍ତାହରେ ପହଞ୍ଚିଥିବା ସର୍ବକାଳୀନ ସର୍ବୋଚ୍ଚ 1,18,444 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବୋଉ ବୁଟୁ ଭୂତ ରେକର୍ଡ ଭାଙ୍ଗିବ ଚାରିଧାମ, ସପ୍ତାହକରେ କମାଇଲା ଏତେ କୋଟି। ବଢୁଛି ଅନୁଭବ ମହାନ୍ତିଙ୍କ ଓଡ଼ିଆ ଫିଲ୍ମ ଚାରିଧାମ କ୍ରେଜ୍। ଫିଲ୍ମ ଗତ 25ରେ ରିଲିଜ ହୋଇଥିବା ବେଳେ ଦିନକୁ ଦିନ ଫିଲ୍ମକୁ ନେଇ ଲୋକପ୍ରିୟତା ବଢିବାରେ ଲାଗିଛି। ବାପା ଓ ମାଙ୍କ ଉପରେ ନିର୍ମିତ ଏହି ଫିଲ୍ମକୁ ଲୋକେ ପସନ୍ଦ କରିବା ସହ ଅନୁଭବଙ୍କୁ ପୁଣି ପରଦାରେ ଦେଖି ଉତ୍ସାହିତ ଦର୍ଶକ। ତେବେ କେବଳ ଏତିକି ନୁହେଁ, ଫିଲ୍ମ ବମ୍ପର କଲେକ୍ସନ ସହ ଏକ ମାଇଲଖୁଣ୍ଟ ମଧ୍ୟ ସ୍ଥାପନ କରିଛି। ରିଲିଜର ସପ୍ତାହକରେ 6 କୋଟିରୁ ଅଧିକ ଆୟ କରି ବନିଛି ସର୍ବାଧିକ ଆୟ କରିଥିବା ଦ୍ୱିତୀୟ ଓଡ଼ିଆ ଫିଲ୍ମ। ପରବର୍ତ୍ତୀ ଖବର, ଗାଁରେ ପଶିଲା ଚିଲିକା ପାଣି, ବୁଡ଼ିଗଲା ମତ୍ସ୍ୟଜୀବୀଙ୍କ 10 ଡଙ୍ଗା। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଚିଲିକା ପାଣି। ଅରଖକୁଦା ଗାଁର ଲକ୍ଷ୍ମୀନାରାୟଣ ସାହି ଏବଂ ମଙ୍ଗଳା ସାହିରେ ପଶିଲା ପାଣି। ପ୍ରାୟ 400 ଘରେ ପାଣି ପଶିଛି। କୁମାର ପୂର୍ଣ୍ଣିମା ଥିବାରୁ ଜୁଆର ପାଣି ଗାଁରେ ପଶିଛି। ସମୁଦ୍ର ପାଣି ପ୍ରଚୁର ପରିମାଣରେ ଚିଲିକାରେ ମିଶୁଥିବାରୁ ଚିଲିକା ଫୁଲିଥିବା ଜଣାପଡ଼ିଛି। ଜଳ ସମ୍ପଦ ବିଭାଗର ସୁରକ୍ଷା ପାଚେରୀ ଦୁର୍ବଳ ରହିଥିବାରୁ ଚିଲିକାର ପାଣି ଗାଁ ଭିତରେ ପଶୁଥିବା ଜଣାପଡ଼ିଛି। ସେପଟେ ଚିଲିକାକୁ ଲାଗି ରହିଥିବା ଅରଖକୁଦା ଗାଁକୁ ମୁଖ୍ୟ ଶଙ୍ଖର ଭାଙ୍ଗିଯିବା ଫଳରେ ପ୍ରତ୍ୟେକ ଦିନ ଚିଲିକା ପାଣି ପଶୁଥିବା ଗାଁ ଲୋକେମାନେ କହିଛନ୍ତି। ମତ୍ସ୍ୟଜୀବୀଙ୍କ 10ରୁ ଉର୍ଦ୍ଧ୍ୱ ଡଙ୍ଗା ବୁଡ଼ି ରହିଥିବା ସୂଚନା ମିଳିଛି। ଗାଁରେ 10,000 ଲୋକମାନେ ବସବାସ କରନ୍ତି। ପରବର୍ତ୍ତୀ ଖବର, ଘରେ ତିନୋଟି ଝିଅ ଥିଲେ ଏକାଥରେ ମିଳିବ 16 ଲକ୍ଷରୁ ଅଧିକ। ଜାଣନ୍ତୁ କେଉଁ ସ୍କିମରେ ମିଳୁଛି ଲାଭ। ଆପଣ ବି କନ୍ୟା ସନ୍ତାନର ବାପା ମା ହୋଇଥିଲେ ଜାଣନ୍ତୁ, ଏହି ସରକାରୀ ସ୍କିମରେ ଝିଅଙ୍କୁ ମିଳିବ ଏକାଥରେ 16 ଲକ୍ଷରୁ ଅଧିକ। ଯଦି ଆପଣଙ୍କର ଗୋଟିଏ ଝିଅ ଅଛି ଓ ଆପଣ ତାକୁ ଆର୍ଥିକ ସୁରକ୍ଷା ଯୋଗାଇବାକୁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା SSY ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ। ଏହି ସରକାରୀ ଯୋଜନା ବିଶେଷ ଭାବରେ ଝିଅମାନଙ୍କୁ ସୁଧ ଓ ଟିକସ ଲାଭ ଉଭୟ ପ୍ରଦାନ କରେ। କିନ୍ତୁ ବାପା ମାଙ୍କର ସବୁଠୁ ବଡ଼ ଦ୍ୱନ୍ଦ୍ୱ ହେଉଛି, ଗୋଟିଏ ପରିବାରରେ କେତୋଟି SSY account ଖୋଲାଯାଇ ପାରିବ? ଦୁଇଟି କିମ୍ବା ତିନୋଟି ପିଲାଙ୍କ ପାଇଁ ନିୟମ କ'ଣ? ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ କେତେ ସୁଧ ଅର୍ଜନ କରାଯାଏ? ସୁଧ ହାର 2025 8.2% ପ୍ରତିବର୍ଷ। ନିବେଶ ସୀମା ବାର୍ଷିକ ସର୍ବନିମ୍ନ 250 ଟଙ୍କା ଓ ସର୍ବାଧିକ 1.5 ଲକ୍ଷ ଟଙ୍କା ରହିଛି। ମ୍ୟାଚୁରିଟି 21 ବର୍ଷ। ନିବେଶ ଅବଧି କେବଳ 15 ବର୍ଷ। ପରବର୍ତ୍ତୀ ଖବର, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ପୁନରୁଦ୍ଧାର ହେବ, ଏହା ନେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧର୍ମ ଜାଗରଣ ସମିତି ଓଡ଼ିଶା ପକ୍ଷରୁ ରବିବାର ଭୁବନେଶ୍ୱର କଟକ ରୋଡସ୍ଥିତ ତେରାପନ୍ଥ ଭବନଠାରେ ଆୟୋଜିତ ଶ୍ରୀମଦ୍ ଭାଗବତ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପ୍ରତ୍ୟେକ ଓଡ଼ିଆ ଘରେ ଭାଗବତ ଏବଂ ପ୍ରତ୍ୟେକ ଗାଁର ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ଓ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ ଯୁବବର୍ଗ ଆଜିର ସମାଜର ସମସ୍ତ ବିକାଶର ମୁଖ୍ୟ ଭୂମିକା ନିଭାଇଥାନ୍ତି। ଏଣୁ ସେମାନଙ୍କୁ ଏହି ମାର୍ଗରେ ନେବା ପାଇଁ ଭାଗବତ ପାଠ ଏକ ବଳିଷ୍ଠ ମାଧ୍ୟମ। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ପରମ୍ପରା ଭକ୍ତି ଓ ଧର୍ମର ଅମୂଲ୍ୟ ଶିକ୍ଷା ସହିତ ଜନସାଧାରଣଙ୍କୁ ଭଗବତ କାର୍ଯ୍ୟରେ ସମ୍ପୃକ୍ତ କରେ। ପରବର୍ତ୍ତୀ ଖବର, କାର୍ଡଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଅକ୍ଟୋବର 15 ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ରାସନ କାର୍ଡ ଧାରକଙ୍କ ପାଇଁ ଖୁସି ଖବର। ସରକାର ରାସନରୁ ବଞ୍ଚିତ କାର୍ଡ ଧାରକଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସେପ୍ଟେମ୍ବର ମାସର ରାସନ ପାଇବାରୁ ବଞ୍ଚିତ କାର୍ଡ ଧାରକମାନେ ଏବେ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ରାସନ ସଂଗ୍ରହ କରିପାରିବେ। ଅକ୍ଟୋବର ମାସ ପାଇଁ ରାସନ ବଣ୍ଟନ ମଧ୍ୟ ଆରମ୍ଭ ହୋଇଛି। ଏହି ସମୟରେ ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ଜିଲ୍ଲା ଯୋଗାଣ ବିଭାଗ ରାସନ ବଣ୍ଟନ ଉପରେ କଡ଼ା ନଜର ରଖିଛି। ଜିଲ୍ଲା ଯୋଗାଣ ବିଭାଗ ଅନୁଯାୟୀ, ଜିଲ୍ଲାରେ ପ୍ରାୟ 1036ଟି ରାସନ ଦୋକାନ କାର୍ଯ୍ୟ କରୁଛି। ପ୍ରତି ମାସରେ 1.45 ଲକ୍ଷ ରାଜ୍ୟ ଖାଦ୍ୟ ଯୋଜନା ଏସ୍ଏଫ୍ୱାଇ, 2.20 ଲକ୍ଷ ପ୍ରାଥମିକ ପରିବାର କଲ୍ୟାଣ ପିଏଚ୍ଏସ୍ ଏବଂ 15,172 ଅନ୍ତ୍ୟୋଦୟ କାର୍ଡଧାରୀ ଏହି ଦୋକାନଗୁଡ଼ିକରୁ ରାସନ ପାଆନ୍ତି, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, କଟକ ଗଣ୍ଡଗୋଳ ଘଟଣା, ତିନୋଟି ମାମଲାରେ ଆଠ ଜଣ ଗିରଫ। କଟକ ଗଣ୍ଡଗୋଳ ଘଟଣାରେ ଏଯାବତ ଆଠ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଆଗକୁ କାର୍ଯ୍ୟାନୁଷ୍ଠାନ ଆହୁରି ଜୋରଦାର ହେବ ବୋଲି କହିଛନ୍ତି। ତିନୋଟି ମାମଲାରେ ଆଠ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ବିନା ଅନୁମତିରେ ଶୋଭାଯାତ୍ରା ବାହାର କରିବା, ବେଆଇନ ଭାବେ ସହର ପରିକ୍ରମା କରି ଏକାଠି ହେବା, ପୋଲିସ ଉପରେ ଆକ୍ରମଣ ଭଳି ମାମଲା ରୁଜୁ କରିଛି ପୋଲିସ। କଟକରେ ଧୀରେ ଧୀରେ ଶାନ୍ତି ଫେରୁଛି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ନୋବେଲ ପୁରସ୍କାର ଘୋଷଣା। ଟ୍ରମ୍ପଙ୍କୁ ମିଳିବ କି ଶାନ୍ତି ପୁରସ୍କାର? ବିଶ୍ୱର ସବୁଠାରୁ ସମ୍ମାନଜନକ ନୋବେଲ ପୁରସ୍କାର ଘୋଷଣା ଆଜି ଅପରାହ୍ନ 3ଟାରୁ ଆରମ୍ଭ ହେବାକୁ ଯାଉଛି। ଅକ୍ଟୋବର 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ପୁରସ୍କାର ଘୋଷଣା କରାଯିବ। ପୁରସ୍କାର ଗୁଡ଼ିକ ଫିଜିଓଲୋଜି କିମ୍ବା ମେଡିସିନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ସାହିତ୍ୟ, ଶାନ୍ତି ଏବଂ ଅର୍ଥନୈତିକ ବିଜ୍ଞାନ ସମେତ ଛଅଟି ବର୍ଗରେ ପ୍ରଦାନ କରାଯିବ। ପ୍ରଥମ ଘୋଷଣା ପୂର୍ବରୁ ନୋବେଲ କମିଟି ସରକାରୀ କାର୍ଯ୍ୟସୂଚୀ ସେୟାର କରିଛି। ସେପଟେ ଅନ୍ୟ ଏକ ଚର୍ଚ୍ଚାର ବିଷୟ ହେଉଛି, କ'ଣ ନୋବେଲ ଶାନ୍ତି ପୁରସ୍କାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ କି? ଏଠାରେ କହି ରଖୁଛୁ କି, ସର୍ବପ୍ରଥମେ ମେଡିସିନ ବର୍ଗରେ ପୁରସ୍କାର ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ, 2100 ସୁଦ୍ଧା ବିଶ୍ୱ ଜିଡିପି 25% ହ୍ରାସ ପାଇବା ଆଶଙ୍କା। ମାନବ କାର୍ଯ୍ୟକଳାପ ଦ୍ୱାରା ସୃଷ୍ଟି ପରିବେଶ ଉପରେ ପ୍ରଭାବ ପଡୁଛି। ଏହା ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ବିଶ୍ୱ ଅର୍ଥନୀତି ପାଇଁ ବ୍ୟାପକ କ୍ଷତି ଆଣିପାରେ ବୋଲି ଏକ ଗବେଷଣା ରିପୋର୍ଟରେ ପ୍ରକାଶ ପାଇଛି। ମାନବ କାର୍ଯ୍ୟକଳାପ ଦ୍ୱାରା ସୃଷ୍ଟି ପରିବେଶ ଉପରେ ପ୍ରଭାବ ପଡୁଛି। ଏହା ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ବିଶ୍ୱ ଅର୍ଥନୀତି ପାଇଁ ବ୍ୟାପକ କ୍ଷତି ଆଣିପାରେ ବୋଲି ଏକ ଗବେଷଣା ରିପୋର୍ଟରେ ପ୍ରକାଶ ପାଇଛି। ପିଏଲଓଏସ୍ କ୍ଲାଇମେଟରେ ପ୍ରକାଶିତ ଏହି ଅଧ୍ୟୟନରେ ଦର୍ଶାଯାଇଛି ଯେ, ଆଗାମୀ ସଙ୍କଟ ଏବଂ ଏହାର ପରିଣାମ କୌଣସି ରାଷ୍ଟ୍ରକୁ ଛାଡ଼ିବ ନାହିଁ। ବିକଶିତ ହେଉ କି ବିକାଶଶୀଳ ରାଷ୍ଟ୍ର, ସଭିଏଁ ଏହା ଦ୍ୱାରା ପ୍ରଭାବିତ ହେବେ। ପରବର୍ତ୍ତୀ ଖବର, ସହରରେ ହେବ ଯକ୍ଷ୍ମା ଯାଞ୍ଚ। ସ୍ୱଦେଶୀ କିଟ୍କୁ ମାନ୍ୟତା ଦେଲା ଆଇସିଏମ୍ଆର୍। ପ୍ରମୁଖ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା Indian council of medical research, ICMR, ଦେଶରେ କମ୍ ଖର୍ଚ୍ଚରେ ଏବଂ ପ୍ରଭାବଶାଳୀ ଯକ୍ଷ୍ମା ପରୀକ୍ଷା ପାଇଁ ବିକଶିତ ଏକ ସ୍ୱଦେଶୀ କିଟ୍କୁ ଅନୁମୋଦନ କରିଛି। ପ୍ରମୁଖ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା Indian council of medical research, ICMR, ଦେଶରେ କମ୍ ଖର୍ଚ୍ଚରେ ଏବଂ ପ୍ରଭାବଶାଳୀ ଯକ୍ଷ୍ମା ପରୀକ୍ଷା ପାଇଁ ବିକଶିତ ଏକ ସ୍ୱଦେଶୀ କିଟ୍କୁ ଅନୁମୋଦନ କରିଛି। ତେଲେଙ୍ଗାନାର ହୁଏଲ ଲାଇଫ୍ ସାଇନ୍ସ ଦ୍ୱାରା ବିକଶିତ କ୍ୱାଣ୍ଟିପ୍ଲସ୍ ଏମ୍ଟିବି ଫାଷ୍ଟ ଡିଟେକ୍ସନ କିଟ୍ ଏକକାଳୀନ 96ଟି ନମୁନା ପରୀକ୍ଷା କରିପାରିବ ବୋଲି ଦାବି କରିଛି। ପରବର୍ତ୍ତୀ ଖବର, ପବିତ୍ର କୁମାର ପୂର୍ଣ୍ଣିମା। ମା ବୃନ୍ଦାବତୀଙ୍କ ନିକଟରେ ପୂଜା କଲେ କୁମାରୀ। ସନ୍ଧ୍ୟାରେ ଚାନ୍ଦ ପୂଜା କଲେ। କୁମାର ପୂର୍ଣ୍ଣିମା ଏବଂ ଏକ ମାସ ଧରି ଚାଲିଥିବା ଜହ୍ନି ଓଷାର ଶେଷ ଦିନ। କୁମାରୀ କନ୍ୟାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ନୂଆ ପୋଷାକ ପରିଧାନ କରିଥିଲେ। ଏହାପରେ ମା ବୃନ୍ଦାବତୀଙ୍କ ନିକଟରେ ଗୁଆ, ଲିଆ, କଷି ଜହ୍ନି ଦେଇ ଆଞ୍ଜୁଳି ଟେକିଲେ। କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ଉତ୍ସବ ବା କୋଜାଗର ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୁଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗର ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ପରବର୍ତ୍ତୀ ଖବର, ଦୁଃଖ ଦେଇଛି ତିଖାଲି ଡ୍ୟାମ। ଉଜୁଡ଼ିଗଲା ବର୍ଷକର ଚାଷ। ଭାଙ୍ଗିଗଲା ଚାଷୀର ମେରୁଦଣ୍ଡ। ଉଜୁଡ଼ିଗଲା ଫସଲ। ଧାନ, କପା, ବାଦାମ, ହରଡ଼ ସବୁ ଧୋଇଗଲା। ସରକାର ସହଯୋଗ ନ କଲେ ଆଉ ତ୍ରାହି ନାହିଁ। ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏମିତି ଦୁଃଖ ଦେଇଛି ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ। ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଡ୍ୟାମର ଜଳସ୍ତର ବୃଦ୍ଧି ପାଇଥିଲା। ବାଧ୍ୟ ହୋଇ କର୍ତ୍ତୃପକ୍ଷ ପାଣି ଛାଡ଼ିଥିଲେ। ଏହାପରେ ସବୁ ନଦୀରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ନଦୀ କୂଳରେ ଥିବା ହଜାର ହଜାର ହେକ୍ଟର ଜମିରେ ମାଡ଼ିଗଲା ପାଣି ଆଉ ଉଜୁଡ଼ିଗଲା ବର୍ଷକର ଚାଷ। ପରବର୍ତ୍ତୀ ଖବର, କାଥରେ ବିଦା ହେବେ 80,000 କର୍ମଚାରୀ। IT କର୍ମଚାରୀଙ୍କ ବଢ଼ିଲା ଚିନ୍ତା। ଦେଶର ସବୁଠୁ ବଡ଼ IT company TCS, ଏହାର କର୍ମଚାରୀ ସଂଖ୍ୟା 6 ଲକ୍ଷରୁ ଅଧିକ। ଗତ ଜୁଲାଇରେ ଟିସିଏସ୍ ଏକ ଷ୍ଟେଟମେଣ୍ଟରେ କହିଥିଲା କି କମ୍ପାନୀ 12,000 କର୍ମଚାରୀ ଛଟାଇ କରିବ। କିନ୍ତୁ ପ୍ରକୃତିରେ ଏହି ସଂଖ୍ୟା ବେଶ୍ ଅଧିକ। ପ୍ରାୟ 80,000 କର୍ମଚାରୀଙ୍କୁ ବିଦା କରିବ ଟିସିଏସ୍, ଯାହାକୁ ନେଇ ସୋସିଆଲ ମିଡିଆ ସହ ଜାତୀୟ ଗଣମାଧ୍ୟମରେ ବି ଜୋର ଧରିଛି ଚର୍ଚ୍ଚା। ଟିସିଏସ୍ର 80,000 ଛଟେଇ ନେଇ ଦାବି କରିଛନ୍ତି ଜଣେ ଏକ୍ସ ୟୁଜର। ସେ କହିଛନ୍ତି, ତାଙ୍କର ଜଣେ ସାଙ୍ଗ 15 ବର୍ଷ ହେଲା ଟିସିଏସ୍ରେ କାମ କରୁଛି। କମ୍ପାନୀ ପ୍ରାୟ 80,000 କର୍ମଚାରୀଙ୍କୁ ରିଜାଇନ୍ କରିବାକୁ କହିଛି। କିଛି କର୍ମଚାରୀଙ୍କୁ 18 ମାସ ଆଉ କେତେକଙ୍କୁ 3 ମାସର ସେଭରାନ୍ସ ପ୍ୟାକେଜ ବା କ୍ଷତିପୂରଣ ଦରମା ଦେଇ ଛଟେଇ କରାଯାଇଥିବା ବେଳେ ଆଉ କିଛି ଜଣଙ୍କୁ କୌଣସି ପ୍ୟାକେଜ ମିଳିନାହିଁ। ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖୁଥିବାରୁ ଧନ୍ୟବାଦ।